ବଞ୍ଚିବା ପାଇଁ ସଂଘର୍ଷ, ରାହା ଦେଇଛି ଅର୍ଗାନିକ ଟି, ଯାହା ପାଇଁ ସ୍ୱାବଲମ୍ବୀ ଦୁଇ ଦିବ୍ୟାଙ୍ଗ ଝିଅ ସୁଭଦ୍ରା ଓ ସଜିତା। ରାଜଧାନୀର ମଧୁସୂଦନ ପାର୍କ ସମ୍ମୁଖରେ ଅର୍ଗାନିକ ଟି ଷ୍ଟଲ ପକାଇଛନ୍ତି ଉଭୟ। ପ୍ରତିଦିନ ସକାଳ 6ଟାରୁ ଦୁଇ ଜଣ ଆସି ବିକ୍ରି କରିଥାନ୍ତି ଲେମନ ଟି। ସୁଭଦ୍ରାଙ୍କର ଗୋଟିଏ ହାତ ନଥିବା ବେଳେ ସଜିତା ଠିକ ଭାବରେ ଚାଲି ପାରୁନାହାନ୍ତି, ତଥାପି ସେ କେବେ ନିଜକୁ ଅସହାୟ ମନେ କରିନାହାନ୍ତି। ସେଥିପାଇଁ ତ ସକାଳ ହେବା ମାତ୍ରେ ବାହାରି ପଡ଼ନ୍ତି କର୍ମକ୍ଷେତ୍ରକୁ। ଖାଲି ଲେମନ ଟି ନୁହେଁ, ବରଂ ତା ସହ ସନ୍ଧ୍ୟାରେ ସିଝା ମକା, ମଟର ଘୁଗୁନି ବିକ୍ରି କରୁଛନ୍ତି। ଆତ୍ମନିର୍ଭରଶୀଳ ହୋଇ ଦୁଇ ପଇସା ରୋଜଗାର କରି ବେଶ ଖୁସି ଦୁଇ ଜଣ। ତାଙ୍କର ପରିଶ୍ରମ କରୁଛନ୍ତି, ଆଉ ମାନେ ବହୁତ କଠିନ ପରିଶ୍ରମ କରୁଛନ୍ତି ତାଙ୍କର ବେପାର ପାଇଁ, ତାଙ୍କ ନିଜର ଇନକମ୍ ପାଇଁ କାହା ପାଖରେ ସେ ହାତ ପତାଉ ନାହାନ୍ତି। ଟେଷ୍ଟ ବି ବଢ଼ିଆ ଅଛି ଲେମନ ଟି, ଯାହାକି ଆମ ଦେହ ପ୍ରତି ବି ସ୍ୱାସ୍ଥ୍ୟ ହାନିକାରକ ନୁହଁ। ସେ କରୋନାରେ ପରିବା ବେପାର ବନ୍ଦ ଲସ୍ ହେବାରୁ ବନ୍ଦ କଲା ପରେ ଏଠି ଆସି ପାର୍କ ପାଖରେ ଆମେ ଲେମନ ଟି ଚା ଦୋକାନ ଦେଉଛୁ। ସକାଳ 6ଟାରୁ ସକାଳ 10ଟା ଆଉ ସନ୍ଧ୍ୟା 4ଟାରୁ ରାତି 9ଟା ଏଠି ଆମର ଲେମନ ଟି ବିକ୍ରି ହେଉଛି। ଆଉ କିଛି ସ୍ନାକ୍ସ ଜିନିଷ, ଆଉ ମକା ସିଝା, ଆଉ ବୁବୁନି, ମଟର ବୁବୁନି, ଝାଲମୁଢ଼ି, ଆମେ ତିନି ଜଣ ଭଉଣୀ ମିଶି ବେପାର କରୁଛୁ। କରୋନା ମହାମାରୀ ପରେ ସଜିତାଙ୍କ ପରିବାରର ଆର୍ଥିକ ସ୍ଥିତି ଦୋହଲି ଯାଇଛି, ଯାହାଫଳରେ ସଜିତା ଘର ଲୋକଙ୍କ ଉପରେ ବୋଝ ନ ହେବା ପାଇଁ ଢେଙ୍କାନାଳରୁ ଭୁବନେଶ୍ୱର ଚାଲି ଆସିଥିଲେ। ଏଠାକୁ ଆସିବା ପରେ ସୁଭଦ୍ରାଙ୍କ ସହ ତାଙ୍କର ଦେଖା ହୋଇଥିଲା, ପରେ ଉଭୟ ଚା ବିକ୍ରି ଆରମ୍ଭ କରିଥିଲେ। ଏବେ ଏଥିରୁ ଯାହା ଲାଭ ହେଉଛି ସେଥିରେ ନିଜ ମେଡିସିନ ଖର୍ଚ୍ଚ ଉଠାଇବା ସହ ନିଜ ପେଟକୁ ଦାନା ଯୋଗାଇ ପାରୁଛନ୍ତି। ଏହା ସହ ଯିବା ଆସିବା ପାଇଁ ବସ୍ତିରୁ ଏକ ଅଟୋ ଭଡ଼ା କରି ଦୋକାନ ସାମଗ୍ରୀ ନେବା ଆଣିବା କରିବାକୁ ପଡୁଛି। ବିଏମ୍ସି ପକ୍ଷରୁ ସ୍ଥାୟୀ ଘରଟିଏ ଯୋଗାଇ ଦିଆଗଲେ ସେମାନେ ନିଜେ ସ୍ୱାବଲମ୍ବୀ ହୋଇପାରିବେ ବୋଲି କହିଛନ୍ତି ସଜିତା। ତ ଆମକୁ କିଛି ସେମିତି ସୁବିଧା ବି ମିଳିପାରୁନାହିଁ। ଆମେ ଚାହୁଁଛୁ ଆମକୁ ସରକାର ତରଫରୁ କିଛି ସ୍ଥାୟୀ ଦୋକାନ ଘର କି କିଛି ଯିବା ଆସିବା ପାଇଁ ଆମେ ଟିକେ ଅସୁବିଧା ହେଉଛି, କିଛି ଗୋଟେ ସେଇଟା ପାଇଁ ବନ୍ଦୋବସ୍ତ କଲେ, ସହଯୋଗ କଲେ ଆମେ ସରକାର ପାଖରେ ବହୁତ ଖୁସି ହେଇପାରିବୁ। ସାଧାରଣ ଲୋକଟିଏ ସମସ୍ୟା ଆଗରେ ହାର ମାନି ଯାଉଥିବା ବେଳେ ସଜିତା ଏବଂ ସୁଭଦ୍ରା ସାଜିଛନ୍ତି ଅନ୍ୟ ପାଇଁ ଉଦାହରଣ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପକଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।